ବାପା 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 ତମେ ଏଇଠି ବସିଛ? କଣ ହେଲା? ଜାଣିଛ ସରକାରଙ୍କ ନୂଆ ନିୟମ ବାହାରିଛି, ଅନଲାଇନରେ କୁଆଡେ କ୍ଲାସ ହବ। ସମସ୍ତେ ମୋ ସାଙ୍ଗମାନେ ମୋବାଇଲ କିଣି ସାରିଲେଣି। ବାପା ମୋର ଗୋଟେ ମୋବାଇଲ ଦରକାର। ଆରେ ବାପା ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ଓହୋ ମୋର ତ ଗୋଟେ ମୋବାଇଲ ଦରକାର ଆଉ। ବାପା ଶୁଣ, ତମେ ସବୁ କଥା ବୁଝିପାରିବନି। ଜାଣିଛ ମୋର ପାଠ ପଢିବା ପାଇଁ ଏବେ ଗୋଟେ ବଡ ମୋବାଇଲ ଦରକାର। ବାପାରେ ଖଟିଖିଆ ମଜୁରିଆଟେ ମୁଁ। ଏ କରୋନା ପରିସ୍ଥିତିରେ କାମଧନ୍ଦା ନ ମିଳିବା ହେତୁ ରୋଜଗାର ପନ୍ଥା ଏତେ ବି ମୋର ନାହିଁ। ତୁ ଗୋଟେ କାମ କରୁନୁ, ତୋ ମୋବାଇଲ କଥା କହୁଛୁ ତ ସାଙ୍ଗମାନଙ୍କ ପାଖରେ ଟିକେ ଚଳେଇଦେଲେ ହୁଅନ୍ତାନି? କଣ କହିଲ? ମୋ ସାଙ୍ଗମାନଙ୍କ ମୋବାଇଲରେ ମୁଁ ଚଳେଇବି? ତମର ଯଦି ମୋତେ ପାଠ ପଢିବାକୁ କ୍ଷମତା ନଥିଲା ତାହେଲେ ମୋତେ ପଢଉଥିଲ କଣ ପାଇଁ? ମୁଁ ସେ କଥା ଜାଣିନି, ମୋର ଗୋଟେ ମୋବାଇଲ ଦରକାର। ଆରେ ଆରେ ରାଜୁ, ଏ ବାବା ଟିକେ ଶୁଣ। ଆରେ ସାଙ୍ଗ ଜାଣିଛୁ, ଏବେ ଗୋଟେ ନୂଆ ଖେଳ ବାହାରିଛି, ସମସ୍ତେ ଖେଳୁଛନ୍ତି। ଆରେ ସେଇଟା କୋଉ ଖେଳ କି? ଆରେ କି ଖେଳ ଜାଣିନୁ? ଫ୍ରି ଫାୟାର। ଆରେ ସେଇଟା କୋଉଥିରେ ଖେଳାଯାଏ? ଏଇଟା ଆଣ୍ଡ୍ରଏଡର ସେଟ୍ରେ ଖେଳାଯାଇବ। ସାଙ୍ଗ ତୁ ଯେମିତି କହିଲୁଣି ନା, ମୋତେ ବହୁତ ଖେଳିବାକୁ ଇଚ୍ଛା ହେଉଛି। କହ ଟିକେ କେମିତି ଖେଳିବା? ହଁ ଆଇଡ଼ିଆ। ଆରେ ଆମେ ଯେଉଁ ଘରେ କହିଛେ ଅନଲାଇନ୍ କ୍ଲାସ୍ ପାଇଁ ଆଣ୍ଡ୍ରଏଡ୍ ଫୋନ୍, ଥରେ ଖାଲି ଆସିଯାଉ, ତାପରେ ତ ଖେଳ ଜମିବ। ତୁ ଠିକ୍ କହିଲୁ। ତାହେଲେ ଘରେ ଜାଣିବେ ଆମେ ପାଠ ପଢୁଛେ ବୋଲି, ଆମର ତ ଖେଳ ବହିଟା ଜମିବ। ହଉ ଚାଲ ଯିବା, ଘରେ ଖୋଜୁଥିବେ। ଚାଲ। କଣ କହିଲ? ମୋ ସାଙ୍ଗମାନଙ୍କ ମୋବାଇଲରେ ମୁଁ ଚଳେଇବି? ତମର ଯଦି ମୋତେ ପାଠ ପଢିବାକୁ କ୍ଷମତା ନଥିଲା ତାହେଲେ ମୋତେ ପଢଉଥିଲ କଣ ପାଇଁ? ରାଜୁ, ବାପା ରାଜୁ ରାଜୁ କରୁଛ? ଆରେ ମୁଁ ଏଇଠି କଟି ଯାଇଥିଲି। ହଁ ଏ ତ ପଛପଟେ ଜଣେ ଅଛି। ମାର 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 ମାର। ଏ ୱାଲ୍ ପକା ୱାଲ୍ ପକା ୱାଲ୍ ପକା। ଏ ୱାଲ୍ ପକା ରେ। ହଁ ହେଲା ଗଲା। ଆରେ ବାପା ରାଜୁ, ସକାଳ ପରେ ସେ ମୋବାଇଲଟା ଧରି ବସିଲୁଣୁ। ଆସିଲୁ ବାପା, କଣ ଦିଟା ଖାଇଦେବୁ? ତମର ଯେତେ ଖାଇବା କଥା ତମେ ଯାଇ ଖାଅ, ମୁଁ ଖାଇବିନି। ଅବୁଝା ହଁ ନା ବାପା, ଆଇଲୁ ଓହୋ ଥରେ ମନା କଲି ନା, ମତେ ଭୋକ ନାହିଁ। ତମକୁ ଯଦି ଭୋକ ଲାଗୁଛି ତମେ ଯାଇ ଖାଇଦିଅ। ଏବେ ବି ଆସିକି ମତେ ଆଉଥରେ ବି ଡିଷ୍ଟର୍ବ କରିବନି। ଗଲ ଏଠୁ, ତମେ ଗଲ। ଟିକେ ବାହାର ବାହାର ରହୁଛି। ସବୁବେଳେ
ରାଜୁ ଏ ରାଜୁ ଆରେ ଏ ଖେଳ ଖେଳେନି। ଆରେ ଏଇ ଖେଳ ପାଇଁ କେତେ ବାପା ମାଙ୍କ ଆଖିରେ ଲୁହ ଆଣି ଦେଇଛି। ତୁ ଜାଣିଛୁ ସେ ଉପର ସାହିର କମଳା ମାଉସୀ ତା ପୁଅଟା ଏଇ ଖେଳ ଖେଳି ଆତ୍ମହତ୍ୟା କରିଦେଲା। ମତେ ବୁଝାନି, ତୁ ଯା ସିଆଡ଼େ ବଦଲ ଲାଗିବ। ଆରେ ଶୁଣ ମୋ କଥା ଟିକେ ଶୁଣ। ମଉସା ତତେ ନେଇ କେତେ ସ୍ୱପ୍ନ ଦେଖିଛନ୍ତି, ତାଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇନି ରେ। ତୁ ତାଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇନି। ତୁ କିଛି କହିବା ଦରକାର ନାହିଁ, ତୁ ବାବୁ ଗଲୁ ମତେ ଖେଳିବାକୁ ଦେ। ଠିକ ଅଛି ଯିଏ ଡିଷ୍ଟର୍ବ କରୁଛୁ। ଠିକ ଅଛି, ମୁଁ ଆଜି ଚାଲି ଯାଉଛି ତୋ ପାଖରୁ, କିନ୍ତୁ ଗୋଟେ କଥା ମନେ ରଖିଥା, ମୋର ଏଇ କଥାଟାକୁ ତୁ ସେଇଦିନ ମନେ ପକେଇବୁ, ସେଇଦିନ ମନେ ପକେଇବୁ। ଓହୋ, ଯାହା ପାଖରେ ଆଣ୍ଡ୍ରଏଡ ସେଟ୍ ଗୋଟେ ନାହିଁ ବୋଲି ମତେ ଦେଖି ଇର୍ଷା କରୁଛି। କହିଲା ନା କଥା ମନେ ପକେଇବୁ। ଦାଦା ଖେଳିବାକୁ ଦେ। ହଁ ମଉସା ନମସ୍କାର। ନମସ୍କାର। କିଏ ବାବା ଜାଣିପାରିଲେନି? ମୁଁ ରାଜୁର ସାଙ୍ଗ। ମଉସା ଆପଣଙ୍କୁ ଗୋଟେ କଥା କହିବାର ଥିଲା। କ'ଣ କହିବାର ଅଛି ବାପା କହୁନ? କଥା କ'ଣ କି, ରାଜୁ ଆଗ ପରି ପାଠ ଜମା ପଢ଼ୁନି। ଅନଲାଇନ୍ କ୍ଲାସ୍ରେ ସେ କେବେ ବି କ୍ଲାସ୍ ଆଟେଣ୍ଡ କରୁନି। ମୋବାଇଲ ଆସିବା ଦିନଠାରୁ ସେ ପାଠ ପଢ଼ିବା ପରିବର୍ତ୍ତେ ମୋବାଇଲରେ ଗେମ୍ ଖେଳୁଛି, ଯେଉଁ ଗେମ୍ ଆଜିକା ଯୁବପିଢ଼ିକୁ ନଷ୍ଟ କରିଦେଇଛି। କେବେ ବି ସେ କ୍ଲାସ୍ ଆଟେଣ୍ଡ କରୁନି, କେବେ ବି କରୁନି। ମଉସା ମଉସା ରାଜୁ ରାଜୁ ସବୁବେଳେ ଅନ୍ୟମନସ୍କ ରହୁଛି। ଯେତେ ଯାହା ପଚାରିଲେ ବି ସେ କିଛି ବି କହୁନି। ମୋତେ କାହିଁକି କିଛି ଠିକ୍ ଲାଗୁନି ମଉସା। ତାକୁ ଟିକେ ସୁଧୁରେଇ ଦିଅନ୍ତୁ, ତାକୁ ଭଲ ବାଟକୁ ଆଣି ଦିଅନ୍ତୁ ମଉସା। ରାଜୁଟା ଭଲ ପିଲାଟା। ମଉସା ମୋର ଗୋଟେ କଥା ରଖିବେ, ରାଜୁକୁ କେବେ ବି ମୁଁ ଏ କଥା ଆପଣଙ୍କୁ କହିଛି ବୋଲି କେବେ ବି କହିବେନି, କାହିଁକି ନା ସେ ମୋତେ ବହୁତ ଖରାପ ଭାବିବ। ମୁଁ ଏବେ ଆସୁଛି ମଉସା, ନମସ୍କାର। ଆରେ ତୋ ପଛରେ ଦେଖ, ତାକୁ ମାରି ନହେଲେ ତତେ ସିଏ ଉଲ୍ଟିବା। ତ ୱାଲ ପକା, ପଛ ଗୋଟେ ୱାଲ ପକା। ହଁ ୱାଲ ପକା। କ'ଣ କରୁଥିଲୁ? ମୁଁ ପଢୁଥିଲି। ପଢୁଥିଲୁ ନା ଖେଳୁଥିଲୁ? ମୁଁ ତ ଏକୁଟିଆ ଖେଳୁନି, ସମସ୍ତେ ଖେଳୁଛନ୍ତି। ହଇରେ, ତୁ ମୋବାଇଲ ପାଇଁ ଅଳୁ କଲୁ ବୋଲି ମୁଁ ଘର ଖର୍ଚ୍ଚରୁ କମ୍ କରିକି ତତେ ମୋବାଇଲ କିଣିକି ଦେଇଛି। ତୁ ପାଠ ବଦଳରେ ଏଠି ଖେଳୁଛୁ? ମୁଁ ତ ଖେଳୁନି, ସମସ୍ତେ ଖେଳୁଛନ୍ତି। ତାଙ୍କ ବାପା ମା ତ କାହିଁ କିଛି କହୁନାହାନ୍ତି। ଆରେ ତୁ ଏମିତି କ'ଣ କହୁଛୁ? ଭୁଲି ଯାନି, ମୁଁ ତ ବାପା। ମୁଁ ସେ କଥା କିଛି ଜାଣିନି। ତମ ମତେ ମୋବାଇଲ ଦବ ନା ନାଇଁ କହିଲ? ନା, ତତେ ଆଜିଠୁ ମୋବାଇଲ କେବେ ବି ଦେବିନି। ତୋର ଆଜିଠୁ ମୋବାଇଲ ଦେଖା ବନ୍ଦ। ଦବନି ତ? ନା ଦବନି ତ? ଠିକ ଅଛି, ଏ ଚେହେରାଟା ଆଜିଠୁ ଗୋଟେ ଦିନ ଦେଖି ଦେଇଥାଉ, କାଲିଠୁ ଆଉ ଦେଖିବନି। ଯା ଯା ଯା, କହିଲା ନା କ'ଣ ଗୋଟେ ଦିନ ପାଇଁ ଚେହେରାଟା ଦେଖି ଦେଇଥା। ଆରେ ଭୋକ ଲାଗିଲେ ଏଇ ଘରକୁ ତୁ ଆସିବୁ।
ଆପଣମାନେ କ'ଣ ଭାବୁଛନ୍ତି ମୁଁ ଫାଶୀ ଦେଇଦେବି ବୋଲି? ନା, ଫାଶୀ ସେଇ ଖେଳକୁ ଦିଆଯାଉ ଯେଉଁ ଖେଳ ପାଇଁ ସମସ୍ତଙ୍କର ବାପା ମା କାନ୍ଦୁଛନ୍ତି। ହ୍ୟାଲୋ ହାଏ ନମସ୍କାର ଜୟ ଜଗନ୍ନାଥ। ବହୁତ ଦିନ ପରେ ପୁଣି ଆମ ଗାଁ ଭାଇମାନେ ଆଉ ମୋ ଟିମ୍ ପିଲାମାନଙ୍କ ସହିତ ମୁଁ ଆସିଛି। ଆଉ ଆଶା କରୁଛି ତ ନିଶ୍ଚୟ ଭଲ ଲାଗିଥିବ। ବହୁତ ପରିଶ୍ରମ ହୋଇଛି ଏଥିରେ। ଆଉ ଦୁଇରେ ହେଉଛି ଖେଳ ଯେଉଁ ରାଜୁ ଫାଶୀ ଦେଲାନି, କାରଣ ଆମ ଟାଇଟଲ୍ ଥିଲା ଫାଶୀ। ଖେଳରେ ସେ ଫାଶୀ ଦେଇନି, କାରଣ ଫାଶୀ ଦେଲେ ତ ସରିଗଲା କଥା। ସେଥିପାଇଁ ଆମେ ଏତିକି ଗୋଟିଏ କଥା କହିବୁ ଯେ ଯେଉଁ ଖେଳଟା ପାଇଁ ସମସ୍ତେ ଫାଶୀ ଦେଉଛନ୍ତି ବା ସବୁ ବାପା ମାଆଙ୍କ ଆଖିରୁ ଲୁହ ମାନେ ବୋହିଯାଉଛି, ସେଇ ଖେଳକୁ ଆମେ ଫାଶୀ ଦେବା। ଆଉ ଦୁଇରେ ସମସ୍ତେ ବି ଅନୁରୋଧ କରିଥିଲେ ଯେ ଭାଇ ଫ୍ରି ଫାୟାର୍ ଉପରେ ଗୋଟେ ଗେମ୍ ମାନେ ଖେଳ ଉପରେ ଗୋଟେ ଷ୍ଟୋରି କରାଯାଉ। ଆଉ ଆଜିକାଲି ତ କେତେ ପିଲା ମରିଯାଉଛନ୍ତି ଏ ଖେଳକୁ ନେଇକି, ଗୋଟେ ସୋସିଆଲ୍ ମେସେଜଟେ ଆସୁ। ଆଉ ତାଙ୍କର ମୁଁ ରଖିଯାଉଛି। ଆଉ ମୁଁ ସେଇମାନଙ୍କୁ ଡେଡ଼ିକେଟ୍ କରିବି। ଡେଡ଼ିକେଟ୍ ତ ସମସ୍ତଙ୍କ ପାଇଁ, ସବୁ ଟୋଟାଲ୍ ଅଲ୍ ଯୁବପିଢ଼ିଙ୍କ ପାଇଁ ଏ ଭିଡ଼ିଓଟା ଆମେ କରିଛୁ। କିନ୍ତୁ ଯେହେତୁ ସେଇମାନେ କହିଥିଲେ ତାଙ୍କ କଥାକୁ ରଖିକି ମୁଁ ଏ ଭିଡ଼ିଓଟା ବନେଇଛି। ଆଶା କରୁଛି ନିଶ୍ଚୟ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ମୁଁ କହିବିନି, କାରଣ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି କି ସେୟାର କରୁନାହାନ୍ତି। ଆମ ଭାଇମାନେ ସବୁ କହିବେ, ଆମ ଟିମ୍ ଭାଇ। ନିହାତି ଭାବରେ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଲାଇକ୍ କମେଣ୍ଟ ତ ଆପଣଙ୍କ ଇଏର କଥା, କିନ୍ତୁ ଏ ଦୁଇଟା ନିହାତି ଏଇଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଏ ମେସେଜଟା ଏତିକି ହେଲା ଆମର ରିକ୍ୱେଷ୍ଟ। ଆଉ ତ ଜାଣିଥିବେ ମୋ ବନ୍ଧୁ, ମୋ ସାଙ୍ଗ ଆଉ ମୁନ୍ନା। ଆଉ କ'ଣ କହିବ ତମେ ଦର୍ଶକମାନଙ୍କୁ ଶେଷ ଥର ପାଇଁ? ମୁଁ ଆଉ କ'ଣ ଶେଷ ଥର ମାନେ କ'ଣ ଆଉ ଆସିବନି କି? ଆସିବ, କିନ୍ତୁ କ'ଣ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କଥା ଟିକେ କହିଦିଅ, ତମ କଥା ରଖିବେ। ଆମର ଚ୍ୟାନେଲକୁ ନୂଆ ଚେଞ୍ଜ ହେଇଛି ନା, କ୍ରିଏଟର ଏସ୍ ରାଜେନ୍ଦ୍ର। ବାସ୍। ସେଇ ଚ୍ୟାନେଲକୁ କେବେ ଭୁଲିବନି, କ୍ରିଏଟର ଏସ୍ ରାଜେନ୍ଦ୍ର। ଆଉ କମେଣ୍ଟ କରିବେ ଯାହା ତମର ଯାହା ଅସୁବିଧା ରହୁଛି, କେଉଁ ସିନ୍ଟା ଭଲ ଲାଗିଲା, କେଉଁଟା ଖରାପ ଲାଗିଲା, କମେଣ୍ଟ ବକ୍ସରେ ଆମକୁ ବକ୍ସ ମୋତେ ଜଣାଇବେ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।